ଜାତୀୟ ପ୍ରେସ୍ ଦିବସ ପାଳିତ ହେଲା। ଆଜିର ଦିବସ ଆମର ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏହି ଦିବସରେ ପ୍ରତିବର୍ଷ ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଥାଏ। ତ ଆମର କିଭଳି ସଠିକ୍ ସମ୍ବାଦ ଦେବା, ଭୁଲ ସମ୍ବାଦରୁ ବିରତ ରହିବା, ସମାଜ ପ୍ରତି ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଏପରି କିଛି ଭୁଲ ତଥ୍ୟର ସମ୍ବାଦ ଆମେ ଦେବା ନାହିଁ, ଯାହାକି ସମାଜରେ ବା ଲୋକଙ୍କ ପାଖରେ କୁପ୍ରଭାବ ପଡ଼ିବ। ତେଣୁ ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଆମର ବିଶେଷ ଅନୁରୋଧ, ସଠିକ୍ ସମ୍ବାଦ ପରିବେଷଣ କରନ୍ତୁ, ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ଆମେ କିଛି ଗୋଟେ ସେମିତି ତଥ୍ୟ ନଥାଇକି କିଛି ଖବର ପରିବେଷଣରୁ ବିରତ ରହିବା। ଏବଂ ଆଉ ଗୋଟେ ହେଉଛି, ଆଜି ଦିବସରେ ଆମର ସଂକଳ୍ପ, ଆମର ଯିଏ ଯେଉଁ ଗଣମାଧ୍ୟମରେ ସାମ୍ବାଦିକ ହୁଅନ୍ତୁ ପଛେ, ନିଜ ଭିତରେ ଆମର ଭାଇଚାରା, ଏକତା ବଜାୟ ରହୁ, ଏହା ଆମର କାମନା। ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଉଦଳାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକ ପରିବାର ଭାବରେ ଏକତ୍ରିତ ହୋଇ ପ୍ରେସ୍ ଦିବସ ପାଳନ ସହିତ ବରିଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତା ସହିତ ଉପସ୍ଥିତ ସମସ୍ତ ଅଧିକାରୀ, ସାମ୍ବାଦିକ ନିଜର ଅଭିଜ୍ଞତାକୁ ନିଜର ଜୁନିୟରମାନଙ୍କୁ କେମିତି ସାମ୍ବାଦିକତାରେ ସଚୋଟ ରହିକି, ନିର୍ଭୀକ ରହିକି କାମ କରିପାରିବେ, ସେ ବିଷୟରେ ନିଜର ଜୁନିୟରମାନଙ୍କୁ ସତର୍କତାର ସହିତ ଉପଦେଶ ଦେଇଥିଲେ। ତେଣୁ ଆଜିର ଏହି ଯେଉଁ ପ୍ରୋଗ୍ରାମ ଏକ ସୁନ୍ଦର ପ୍ରୋଗ୍ରାମ ଥିଲା। ଏଥିପାଇଁ ଉଦଳାର ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ।